ଆଜି ଆମର ଟ୍ୟାଲେଞ୍ଜା 2024 ଆମର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 17 ବର୍ଷ ଧରି 2007 ମସିହାଠାରୁ ଆରମ୍ଭ କରି ଆମର ବାର୍ଷିକ ଉତ୍ସବ ଆମେ ପାଳନ କରି ଆସୁଛୁ। ତେଣୁ ଏହି କ୍ରମରେ ଆଜି ଆମ ୟୁନାଇଟେଡ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ଆମର ବିଭିନ୍ନ ଯେଉଁ ପ୍ରତିଯୋଗିତା ଆମେ କରିଥିଲୁ ଆମ ପିଲାମାନଙ୍କ ଭିତରେ, ଯଥା ବିଜନେସ୍ କୁଇଜ୍, ଆଇଟି କୁଇଜ୍, ଅନ୍ତାକ୍ଷରୀ, ରଙ୍ଗୋଲି ଏବଂ ଏକ୍ସଟେମ୍ପରି ଇଂଲିଶ ଡିବେଟ୍, ଏସେ କମ୍ପିଟିସନ୍, ଏଇଭଳିଆ କରିଥିଲୁ। ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ଆମେ ଦେଲୁ। ଏହି କାର୍ଯ୍ୟକ୍ରମରେ ଆମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସଞ୍ଜୀବ କୁମାର ଦାସ, ଆକାଡେମିକ୍ ଆଡ଼ଭାଇଜର ଡକ୍ଟର କାହ୍ନୁଚରଣ ସ୍ୱାଇଁ, ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୌମ୍ୟକାନ୍ତ ବଳବନ୍ତରାୟ ଏବଂ ମୁଖ୍ୟ ଆକର୍ଷଣ ଆଜି ଥିଲେ ମୁଖ୍ୟ ଅତିଥି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ମାନନୀୟ କୁଳପତି ଡକ୍ଟର ଅମିୟ କୁମାର ରଥ। ଏହି କୃତି ପ୍ରତିଯୋଗୀମାନଙ୍କୁ ସେ ପୁରସ୍କାର ପ୍ରଦାନ କଲେ ଏବଂ ତା'ପରେ ପରେ ଆମ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଗଲା। ଏହା ଅତି ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି ଏବଂ ଆମର ମୁଖ୍ୟ ଅତିଥି ଭାବେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ଅମିୟ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏବଂ ଆମର ଏଇ ଆନୁଆଲ୍ ଫଙ୍କସନ୍ରେ ଆମର MBA MCA ପିଲାମାନେ କିଛି ପରଫରମାନ୍ସ କରିଛନ୍ତି ଏବଂ ଆମେ ମଧ୍ୟ ବାହାରୁ ମଧ୍ୟ କିଛି ଲୋକଙ୍କୁ ଇନଭାଇଟ୍ କରିଥିଲୁ, କିଛି ସିଙ୍ଗର୍ମାନଙ୍କୁ ଯେଉଁମାନେ କି ନାମୀ ଦାମୀ ସିଙ୍ଗର ଆସିକି ପରଫର୍ମ କରିକି ଯାଇଛନ୍ତି। ଏବଂ ଆମର ଏଇ ଫଙ୍କସନ୍ଟି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଅଛି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।